ସେଇଥିପାଇଁ ଭାବିଲି ଯୋଉ ଅବଶୋଷଟା ମତେ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦେଇ ଚାଲିଛି ସେ ଯନ୍ତ୍ରଣାରୁ ମୁକ୍ତି ଦେଇଥିଲେ ମୁଁ ଟିକେ ଶାନ୍ତିରେ ମରିପାରନ୍ତି ବାବୁ। ଅବଶୋଷ? ହଁ ବାବୁ। କୋଉ ଅବଶୋଷ? ଓ ତମ ସାର ପିତୃ ପରିଚୟ। ସେ କଥାର ଫଇସଲା ତ ବହୁତ ପୂର୍ବରୁ ହେଇସାରିଛି। ଆଜି ପୁଣି ସେ କଥା କାହିଁକି? ଏମିତି ଅନେକ କଥା କଣ ଫଇସଲା ହେଲା ପରେ ପୁଣି ପୁନର୍ବିଚାର ହୁଏନି? ସେଇ ଆଶା ଭରସା ନେଇ ଆସିଛି ବାବୁ। ଭାଣିଜ୍ୟର ପିତୃ ପରିଚୟ ଗୋପନ ରଖିବାର ପ୍ରତିଶ୍ରୁତି ଦେଇ ଅଣା ଛୁଆର ଯତ୍ନ ନେବାକୁ ମାସିକିଆ ଚୁକ୍ତି ହିସାବରେ ତୁ ଅର୍ଥ ନେଉଥିଲୁ। 5 ବର୍ଷ ପରେ ମୁଁ ଅର୍ଥ ନେଇନି ବାବୁ। ହେଲୁଣି କାହିଁକି? ମୁଁ ତମକୁ ମନା କରିଥିଲି କି? ନାଇଁ ବାବୁ, ଆପଣ ମନା କରିନାହାନ୍ତି। ମୋ ବିବେକ ମତେ ବାଧା ଦେବାରୁ ମୋ ଅର୍ଥ ଦେବାକୁ ଆବଶ୍ୟକ ମନେ କରେ। ବିବେକ ନୁହଁ, ଏହା ତୋର ଦୂରଦୃଷ୍ଟି। ତୋ ଭାଣିଜୀ ବଡ଼ ହୋଇଗଲା ପରେ ପିତୃ ପରିଚୟ ଦାବି କରିବାର ମାନସିକତା ତୋ ମନ ଭିତରେ ବସା ବାନ୍ଧିଥିଲା। ଯୋଉଥିପାଇଁ ତୁ ଆଉ ଅର୍ଥ ନେବାକୁ ଆସିଲୁ। ଲୋକମାଧ୍ୟମରେ ଖବର ପଠେଇଲୁ, କିନ୍ତୁ ମୋ ଖବରକୁ ଅଗ୍ରାହ୍ୟ କରି ତୁ ଚୁପ୍ ରହିଲୁ। ଆପଣ ଠିକ କହିଛନ୍ତି ବାବୁ। କାହିଁକିନା ସେତେବେଳେ ଯେମିତି ମୋର ମନେ ହେଲା ମାତ୍ର କେଇଟା ଟଙ୍କା ବିନିମୟରେ ଆପର ପରିଚୟ ଗୋପନ ରଖିବା ପାପ ଅଟେ। ଯେତେ ତୁ ପାରୁଛୁ ବନ୍ୟ କର, ମୋର କିଛି କହିବାର ନାହିଁ। କିନ୍ତୁ ମୋର ଶେଷ କଥା, କୌଣସି ପରିସ୍ଥିତିରେ ବି ମୋ ଭାଣିଜୀକୁ ବାପାର ପରିଚୟ ମିଳିବନି। ନିଷ୍ଠୁର ହୁଅନ୍ତୁନି ବାବୁ, ଦୟା କରନ୍ତୁ। ଅବସର ବାହାଘର କଲି ମୁଁ ଆପଣଙ୍କୁ ଖୋଜିନି। ତମ ସାର ପୁଅଟେ ହେଲା ପରେ ମୁଁ ନିଜକୁ ସମ୍ଭାଳି ରହିପାରିନି। ତମ ସାର ପୁଅ ଯେତେବେଳେ ତମ ସାକଳରେ ରହି ତା ବାପକୁ ଚାହିଁ ରହିବ, ସେତେବେଳେ ତମ ସାକଳ ତା ବାପା କଥା ମନେ ପକେଇ ତା ଆଖିର ଲୁହକୁ ଅଟକେ ରଖିପାରିବ।